ଆଜି ସକାଳୁ ଉଠି ଭାବିଲି ଯେ କ'ଣ ଖାଇବାଟି ବନେଇବି। ରାତି ସାରା ତ ଚିନ୍ତା କରୁଛି, ବ୍ରେକଫାଷ୍ଟ କ'ଣ ବନେଇବି, ଭିଡ଼ିଓଟି କ'ଣ କରିବି। ମୁଁ କହିଲି, ଚାଲ କିଛି ଭାଇରାଲ୍ ଖାଇବା ବନେଇଦେବି। ଆଜି ବନେଇଦେଲି ଦୋସା, ଭାଇରାଲ୍ ଦୋସା। ଦୋସା ତ ହେଲାନି, ଲାଷ୍ଟ କ'ଣ ହେଲା ସେଇଟା ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି। Let's go. ରାତି ସାରା ଛୋଲା ଆଉ ମୁଗକୁ ଭେଜେଇକି ରଖିଥିଲି, ସେଟାକୁ ଦେଇଥିଲି। ସେଥିରେ ଦେଇଥିଲି ରସୁଣ, ଅଦା, ଲଙ୍କା ଆଉ ଦେଇଥିଲି ପାଳଙ୍ଗ ଶାଗ। ସବୁକୁ ଗ୍ରାଇଣ୍ଡ କରିନେଇଥିଲି। ତାପରେ ଦେଇଥିଲି, ଏପଟେ ହେଉଛି ସୁଜି ବି ଗ୍ରାଇଣ୍ଡ କରିନେଇଥିଲି। ସେଥିରେ ଗୋଟେ ବୋଲ୍ରେ ଦେଇକି ସେଥିରେ ଦେଇଥିଲି ହେଉଛି ଚିଲି ଫ୍ଲେକ୍ସ ଆଉ ଦେଇଥିଲି ଅଦା ରସୁଣର ଗୁଣ୍ଡ ଥିଲା, ସେଥିରେ ଦେଇଥିଲି ଆଉ ଲୁଣ ଦେଇଥିଲି। ଦେଇକି ଭଲସେ 20 ମିନିଟ୍ସ ରଖିଦେଇଥିଲି। ଏପଟେ କଢ଼େଇ ବି ଗରମ ହେଇଯାଇଥିଲା। ସେଥିରେ ଦେଇଥିଲି ବଟର୍। ଆପଣ ଚାହିଁଲେ ତେଲ ବା ଘିଅ ଦେଇପାରନ୍ତି। ତାପରେ କ'ଣ ହେଲା ଦେଖନ୍ତୁ। ମୋର ଦୋସା ବନଉ ବନଉ ମୋର ବନିଗଲା ଚିଲା। ଦେଖନ୍ତୁ, ବହୁତ ଟେଷ୍ଟି ବି ହେଇଥିଲା ଆଉ ଖାଇବା ପାଇଁ ବି ସୁନ୍ଦର ଥିଲା, ହେଲ୍ଦି, ବହୁତ ଭଲ। ଏମିତି ଥରେ ଷ୍ଟାଇଲ୍ରେ ବନାନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଟାଟା।